ଭୁବନେଶ୍ୱରରେ ଆମନ୍ ହେଲ୍ପିଂ ହ୍ୟାଣ୍ଡ ସେବା କାର୍ଯ୍ୟ କରିବାରେ ଆଗୁଆ ଡେ କାର୍ଯ୍ୟକ୍ରମରେ ପରିବାରର ଅଗ୍ରଣୀ ସଦସ୍ୟ ଓ ସଦସ୍ୟା ଯଥା ପ୍ରତିଷ୍ଠାତା ଶ୍ରୀମତୀ ଅନିତା ନାୟକଙ୍କ ସହିତ ମନୋଜ କୁମାର ସାହୁ, ହିରଣ୍ମୟୀ ଦାସ, ପ୍ରିୟଦର୍ଶିନୀ ଦାସ, ପ୍ରସାଦ ଆଚାର୍ଯ୍ୟ, ପ୍ରଦୋଷ ପରିଜା, ଦୁଷ୍ମନ୍ତ ପ୍ରଧାନ, ଦୀପୁ ବରାଳ, ରାଜେନ୍ଦ୍ର ରାଓ, ଶ୍ରୁତିରେଖା ସାହୁ ଏବଂ ରଶ୍ମି ସାର୍ ସହଯୋଗ କରି ସୁଚାରୁରୂପେ ଜୀବନଧାରା କାର୍ଯ୍ୟକ୍ରମଟିକୁ ଶେଷ କରିଥିଲେ। ସେତ ନିକଟରେ ଥିବା ଲୁଇସ୍ ଶୋରୁମ୍ର କର୍ମକର୍ତ୍ତାମାନେ ଦହି ଦାନ କରିବା ସହିତ ସହଯୋଗର ହାତ ବଢ଼ାଇଥିଲେ। ଏହା ବ୍ୟତୀତ ଅନ୍ୟ ଦିନମାନଙ୍କରେ ଆମ ପରିବାର ପକ୍ଷରୁ ବିଭିନ୍ନ ସ୍ଥାନରେ ରନ୍ଧାଖାଦ୍ୟ ଜଳବଣ୍ଟନ କରାଯାଇଥାଏ ଏବଂ ପରିବେଶ ସୁରକ୍ଷା ଲାଗି ବୃକ୍ଷରୋପଣ ସହିତ ରକ୍ତଦାନ, କମଳ ବଣ୍ଟନ, ମେଡିକାଲ ସେବା, ନାରୀ ସ୍ୱାସ୍ଥ୍ୟ ଓ ସୁରକ୍ଷା ବାର୍ତ୍ତା ସହିତ ବିଭିନ୍ନ ସମାଜ କଲ୍ୟାଣମୂଳକ ସେବା କାର୍ଯ୍ୟ ଦୀର୍ଘ 6 ବର୍ଷ ହେବ ଯୋଗାଇ ଦିଆଯାଉଛି। ଏହା ବ୍ୟତୀତ ମହାପ୍ରଭୁଙ୍କ ସୁନାବେଶରେ ଆମ ପରିବାର ବିଶ୍ୱପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିରଠାରେ ଜୀବନଧାରା ବଡ଼ଦାଣ୍ଡ ସ୍ୱଚ୍ଛତା ସେବା ଯୋଗାଇ ଦେବା ପାଇଁ ଅମନ୍ ହେଲ୍ପିଂ ହ୍ୟାଣ୍ଡସ୍ ପରିବାର ପକ୍ଷରୁ ସେବା କାର୍ଯ୍ୟକ୍ରମ ରଖାଯାଇଛି। ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରେ ଜଗତର ନାଥ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା ଦେଶର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଥିବାବେଳେ ତେଲକୋରେ ମଧ୍ୟ ଅନୁଷ୍ଠିତ ହୋଇଛି। ସକାଳ ସମୟରେ ବିଧି ମୁତାବକ ଜଗନ୍ନାଥଙ୍କର ପୂଜାର୍ଚ୍ଚନା ସହିତ ମହାପ୍ରଭୁଙ୍କ ରଥକୁ ପହଣ୍ଡି ବିଜେ ହୋଇଥିଲେ। ପରେ ନାନା ବେଣୀ ମାଧବତା ଶର୍ମା ରଥ ଉପରେ ଛେରାପହଁରା କରିବା ପରେ ରଥଟଣା ଆରମ୍ଭ ହୋଇଥିଲା। ଭକ୍ତମାନେ ରଥକୁ ଟାଣି ଟାଣି ଡାକ୍ତରଖାନା ନିକଟରେ ପହଞ୍ଚାଇଥିଲେ। ଆଜି ମହାପ୍ରଭୁ ରଥ ଉପରେ ଦର୍ଶନ ଦେବେ। ବୁଧବାର ଦିନ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ଏହି ଘୋଷଯାତ୍ରାରେ ସ୍ଥାନୀୟ ପ୍ରଶାସନ, ପୋଲିସ ବାହିନୀ, ଅଗ୍ନିଶମ ବାହିନୀ ସାମିଲ ଥିବାବେଳେ ଆନୁମାନିକ 10,000ରୁ ଅଧିକ ଭକ୍ତଙ୍କର ସମାବେଶ ହୋଇଥିଲା। କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଅନ୍ତର୍ଗତ ମାଛଗଡ଼ ପଇତାମଜା ଗାଁରେ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଜାକଜମକରେ ଅନୁଷ୍ଠିତ ହୋଇଯାଇଛି। ଏହି ରଥଯାତ୍ରାରେ 5,000ରୁ ଅଧିକ ଲୋକଙ୍କର ସମାଗମ ହୋଇଥିଲା। ଏଥିରେ ମୁଖ୍ୟ ବକ୍ତା ଗୌରାଙ୍ଗ ଚରଣ ମହାନ୍ତ ରଥଯାତ୍ରାର ସମସ୍ତ ବିବରଣୀ ପ୍ରଦାନ କରିଥିଲେ। ଏଥିରେ ମାଛଗଡ଼ ରଥଯାତ୍ରା କମିଟିର ସଭାପତି କେଶବ ଚନ୍ଦ୍ର ମହାନ୍ତ, ଉପସଭାପତି ଋଷି ମହାନ୍ତ, ସମ୍ପାଦକ ଗୌରହରି ମହାନ୍ତ, ଉପସମ୍ପାଦକ ଜଗଦୀଶ ମହାନ୍ତଙ୍କ ସମେତ ହରେକୃଷ୍ଣ ମହାନ୍ତ, ରାଜା ମହାନ୍ତ, ଗୋବିନ୍ଦ ଚନ୍ଦ୍ର ମହାନ୍ତ, ଧର୍ମେନ୍ଦ୍ର ମହାନ୍ତ, ଶରତଚନ୍ଦ୍ର ମହାନ୍ତ, ଟୁକୁନା ମହାନ୍ତ, ଭୀଷ୍ମ ମହାନ୍ତ ସହଯୋଗ କରିଥିଲେ। ଆନନ୍ଦପୁର ଉପଖଣ୍ଡ ଶାଳପଡ଼ା ଦୀର୍ଘ 34 ବର୍ଷ ଧରି ଚାଲିଥିବାବେଳେ ବେଲବାହାଳିରେ ଦୀର୍ଘ 10 ବର୍ଷ ଧରି ରଥଯାତ୍ରା ପାଳନ କରାଯାଉଛି। ଚଳିତ ବର୍ଷ ନୂତନ ମନ୍ଦିର ସହିତ ନୂତନ ରଥ ନିର୍ମାଣ କରାଯାଇ ରଥଯାତ୍ରା ଅନୁଷ୍ଠିତ ହୋଇଛି। ଐତିହାସିକ ରଥଯାତ୍ରା ପାଳନ କରାଯାଉଛି। ସ୍ନାନ ପୂର୍ଣ୍ଣିମାଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ମାଉସୀମା ମନ୍ଦିର ପୂଜାର୍ଚ୍ଚନା କରାଯାଇଛି। ନୀତିକାନ୍ତି କିଭଳି ଶୃଙ୍ଖଳିତ ହୋଇପାରିବ ସେ ନେଇ ପୂର୍ବ ପ୍ରସ୍ତୁତି କରାଯାଇଛି। ମନ୍ଦିର ପୂଜକ ଏବଂ ସେବାୟତ ଏବଂ କମିଟିର ସଦସ୍ୟମାନେ ଏତେ ଖରାରେ ବହୁ କଷ୍ଟ କରି ମହା ଆଡ଼ମ୍ବରରେ ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ପାଳନ କରିଛନ୍ତି ଏବଂ ଜନସାଧାରଣଙ୍କୁ ମନ୍ଦିର ପରିସରରେ ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଥଣ୍ଡା ଟଙ୍କତୋରାଣୀ ବଣ୍ଟନ କରିଛନ୍ତି। ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ରୀତିନୀତିରେ ରଥଯାତ୍ରା ପାଳନ କରାଯାଇଛି। ରୂପାର ନଗରୀରେ ରୂପା ଶଗଡ଼ିରେ ପ୍ରଭୁ ଶ୍ରୀ ଜଗନ୍ନାଥ ପବିତ୍ର ରଥଯାତ୍ରା ରୂପାର ନଗରୀ କଟକରେ ମହାସମାରୋହରେ ପାଳିତ ହୋଇଯାଇଛି। ଐତିହାସିକ ସହର ରୂପାର ସହର ବୋଲି ଖ୍ୟାତି ଅର୍ଜନ କରିଥିବାବେଳେ ବହୁ ଗୀତିକାରଙ୍କ କଲମ ମନରେ ବହୁ କଣ୍ଠଶିଳ୍ପୀଙ୍କ ସୁଲଳିତ କଣ୍ଠରେ ପ୍ରଥମ ରୂପାର ମେଢ଼ ବୋଲି ପ୍ରମାଣିତ ହୋଇଛି। କିନ୍ତୁ ଏହି ରୂପାର ନଗରୀର ସତ୍ୟତାକୁ ପ୍ରମାଣ କରିବାକୁ ଚଳିତ ବର୍ଷ କଟକର ମହିତାସ ବଜାର ପୂଜା କମିଟି ସ୍ଥିର କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରାରେ ରୂପାର ରଥ ନିର୍ମାଣର ପରିକଳ୍ପନାକୁ ନେଇ ଅର୍ଦ୍ଧାଧିକ ରୂପା ନିର୍ମିତ ରଥରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବିଜେ କରାଇ ନଗର ପରିକ୍ରମା କରିବା କଟକ ସହରରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ରାଉରକେଲା ଅର୍ପଣା ସେବା ସଂଘ ନିଆରା ଢଙ୍ଗରେ ସେବା। ପରିବାରର ଅଗ୍ରଣୀ ସଦସ୍ୟ ପ୍ରେସିଡେଣ୍ଟ ଚନ୍ଦନ କୁମାର ମହାନ୍ତି, ଜେନେରାଲ ସେକ୍ରେଟାରୀ ସୌମ୍ୟରଞ୍ଜନ ମହାନ୍ତି, ଭାଇସ୍ ପ୍ରେସିଡେଣ୍ଟ ଲଳିତ ନାରାୟଣ ସିଂ, ଜଏଣ୍ଟ ସେକ୍ରେଟାରୀ ରାଜୀବ ପୋଦାର, ଟ୍ରେଜର ବାପିନା ନାୟକ ଏବଂ ରଞ୍ଜିତ ସାହୁ, ଅନ୍ୟ ସଦସ୍ୟ ସ୍ନେହାଂଶୁ ନାୟକ, ବିଦ୍ୟାଧର ବେହେରା, ଚିନ୍ମୟ ସାମଲ, ଶଶିକାନ୍ତ ବାରିକ, ସୁଦୀପ କୁମାର ପାଗଲ, ଦେବୀପ୍ରସାଦ ନାୟକ, ରାଜେଶ୍ୱର ନାୟକ, ପ୍ରଶାନ୍ତ ଦଳେଇ, ସନ୍ତୋଷ ନାୟକ, ଅଜିତ ପ୍ରତାପ ଖମାରୀ, ରମାକାନ୍ତ ମଲ୍ଲିକ, ପପୁ ସହଯୋଗ କରି ସୁଚାରୁରୂପେ ସର୍ବତ ଓ ଖିଚିଡ଼ି ବଣ୍ଟନ କାର୍ଯ୍ୟକ୍ରମଟିକୁ ଶେଷ କରିଥିଲେ। ଅତିଥି ଭାବେ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ, ମିନିଷ୍ଟର ଅଫ୍ ଷ୍ଟେଟ୍ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଖେଚୁଡ଼ି ପ୍ରସାଦ ଗ୍ରହଣ କରିଥିଲେ।
ପୁରୀ ଘଟାକୁ ନିଦ କଲା ଆନନ୍ଦପୁର ପ୍ରେସ କ୍ଲବ ଏସ୍ଡିପିଓ ଠାରେ ମାମଲା ରୁଜୁ ଡିଜିଙ୍କୁ ଦାୟୀପତ୍ର ଗତକାଲି ଶ୍ରୀକ୍ଷେତ୍ର ପୁରୀଠାରେ ଘୋଷଯାତ୍ରା ସମୟରେ କେତେକ ଅସାଧୁ ସେବାୟତ ବଙ୍ଗୀୟ ଶ୍ରଦ୍ଧାଳୁଙ୍କ ଠାରୁ ଅସାଧୁ ଉପାୟ ଅର୍ଥ ଆଦାୟ କରୁଥିବା ଘଟଣା ସମ୍ପର୍କରେ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ନ୍ୟୁଜ୍ ସେଭେନ୍ର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମହାନ୍ତି ଓ ସାମ୍ବାଦିକ ଚନ୍ଦ୍ରଶେଖର ପାତ୍ରଙ୍କୁ ଦୁଇ ସେବାୟତ ଆକ୍ରମଣ କରିବା ଘଟଣାକୁ ଘୋର ନିନ୍ଦା କରିଛି ଆନନ୍ଦପୁର ପ୍ରେସ କ୍ଲବ। ଦୀର୍ଘ ଏକ ମାସ ପରେ ଆଜି ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶାର ସମସ୍ତ ବିଦ୍ୟାଳୟ ଖୋଲାଯାଇଛି। ସେ ପରିପ୍ରେକ୍ଷୀରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଥିଲା। ଆଜି ଏକ ନିଆରା ଢଙ୍ଗରେ ପିଲାମାନଙ୍କୁ ସ୍ୱାଗତ କରିଥିଲେ ବିଦ୍ୟାଳୟର କର୍ତ୍ତୃପକ୍ଷମାନେ। ପିଲାମାନଙ୍କୁ ଧୂପ ଦୀପ ଫୁଲ ଚନ୍ଦନ ଲଗାଇ ବନ୍ଦାପଣା କରି ବିଦ୍ୟାଳୟକୁ ପାଛୋଟି ନେଇଥିଲେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ନିଶିନ୍ଦକୋଲି ବ୍ଲକ ଅବଧ ବକ୍ସ ବିଦ୍ୟାଳୟରେ। ଆଜି ସକାଳୁ 10:00 ସମୟରେ ସମସ୍ତ ପିଲାମାନେ ବିଦ୍ୟାଳୟରେ ପହଞ୍ଚିଥିଲେ ଏବଂ ଏକ ମାସ ପରେ ବିଦ୍ୟାଳୟ ଖୋଲିବା ନେଇ ସେଥିପାଇଁ ପିଲାମାନେ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ବେଶ୍ ଖୁସି ଥିଲେ। କିନ୍ତୁ ପିଲାମାନଙ୍କୁ ଚକୋଲେଟ୍ ସହିତ ଧୂପ ଦୀପ ଦେଇ ସ୍ୱାଗତ କରି ଆଜିଠାରୁ ପାଠପଢ଼ା ଆରମ୍ଭ ହେବ ବୋଲି କହିଥିଲେ ଉଭୟ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ। ଭବାନୀପାଟଣା ସମେତ କଳାହାଣ୍ଡି ଜିଲ୍ଲାର 200ରୁ ଉର୍ଦ୍ଧ୍ୱଟି ସ୍ଥାନରେ ରଥଯାତ୍ରା ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ। ଭବାନୀପାଟଣା ସହର ସମେତ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ କଡ଼ିଲା ଶ୍ରୀଜୀଉଙ୍କ ରଥ। ଭବାନୀପାଟଣା ସହର ସମେତ କଳାହାଣ୍ଡି ଜିଲ୍ଲାର 200ଟି ଛୋଟବଡ଼ ସ୍ଥାନରେ ପବିତ୍ର ରଥଯାତ୍ରା ପାଳିତ ହୋଇଛି। ଭବାନୀପାଟଣା ସହରର ମୁଖ୍ୟ ଜଗନ୍ନାଥ ମନ୍ଦିର ଓ ବାଲାଜୀ ମନ୍ଦିରଠାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। 20 ଦିନ ମୁଖ୍ୟ ଜଗନ୍ନାଥ ମନ୍ଦିରରେ ଅପରାହ୍ନ 4:30 ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ପ୍ରଥମେ ସୁଦର୍ଶନ ମହାପ୍ରଭୁଙ୍କୁ ସେବାୟତମାନେ ପହଣ୍ଡି କରି ରଥାରୂଢ଼ କରିଥିଲେ। ମହାରାଜ ଅନନ୍ତ ପ୍ରତାପ ଦେଓ ଛେରା ପହଁରା କରିବା ସହିତ ପାଟ ଦୌଡ଼ି ଧରି ପହଣ୍ଡି ବିଜେ ସେବା ସମ୍ପାଦନ କରିଥିଲେ। ଶ୍ରୀଜୀଉମାନଙ୍କୁ ଧାଡ଼ି ପହଣ୍ଡିରେ ଅଣାଯାଇ ରଥ ଚାରିପଟେ 3 ପରିକ୍ରମା କରାଯିବା ପରେ ରଥାରୂଢ଼ କରାଯାଇଥିଲା। ରଥରେ 3 ଠାକୁରଙ୍କୁ ବନ୍ଦାପଣା ଓ ଆଳତୀ ପରେ ମହାରାଜ ଶ୍ରୀ ଦେଓ ନିଜ ଉଆସକୁ ଫେରିଥିଲେ। ମୁଖ୍ୟ ପୂଜକ ଅଜୟ ମହାପାତ୍ର, ସଞ୍ଜୟ ମହାପାତ୍ର, ଧବଳେଶ୍ୱର ମହାପାତ୍ର, ବିଜୟ ମହାପାତ୍ର, ଭଗବତ ମହାପାତ୍ର, ପ୍ରେମଚାନ୍ଦ ମହାପାତ୍ର, ଦିନେଶ ମହାପାତ୍ର ପ୍ରମୁଖ 3 ମହାପ୍ରଭୁଙ୍କ ସମସ୍ତ ପୂଜା କାର୍ଯ୍ୟ ଓ ରଥ ଟଣା କାର୍ଯ୍ୟ ପରିଚାଳନା କରିଥିଲେ।